ବିଶ୍ୱର ପ୍ରାୟ 90% ଆନ୍ତର୍ଜାତୀୟ ବାଣିଜ୍ୟ ବ୍ୟବସାୟ ସମୁଦ୍ର ମାର୍ଗରେ ହୋଇଥାଏ। ଆନ୍ତର୍ଜାତୀୟ ସ୍ତରରେ ହେଉଥିବା ବନ୍ଦରଭିତ୍ତିକ ବ୍ୟବସାୟର ତଦାରଖ ଓ ପରିଚାଳନା କରିବା ସିପିଂ ଆଣ୍ଡ ପୋର୍ଟ ମ୍ୟାନେଜମେଣ୍ଟ ବିଶେଷଜ୍ଞମାନଙ୍କର କାର୍ଯ୍ୟ। ପଣ୍ୟ ପରିବହନ, ଆମଦାନୀ ରପ୍ତାନୀ ପରିଚାଳନା, ଗୋଦାମ ପରିଚାଳନା, ଅର୍ଥ କାରବାର, ଜାହାଜ ମରାମତି, ବିଭିନ୍ନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ଆଦି ସେମାନଙ୍କର କାର୍ଯ୍ୟ ହୋଇଥାଏ। ବିଦ୍ୟାର୍ଥୀମାନେ ଏହାକୁ ଏକ ଉଚ୍ଚ ବେତନପ୍ରାପ୍ତ ତଥା ଦକ୍ଷତା ଭିତ୍ତିକ କ୍ୟାରିୟର ଭାବରେ ଗ୍ରହଣ କରିପାରିବେ। ଏବେ ଚାଲନ୍ତୁ ଦେଖିନେବା ସିପିଂ ଆଣ୍ଡ ପୋର୍ଟ ମ୍ୟାନେଜମେଣ୍ଟରେ କ୍ୟାରିୟର କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କର କ'ଣ ସବୁ ଯୋଗ୍ୟତା ରହିଥିବା ଆବଶ୍ୟକ। ସିପିଂ ଆଣ୍ଡ ପୋର୍ଟ ମ୍ୟାନେଜମେଣ୍ଟରେ PG ଡିପ୍ଲୋମା, BSc ଏବଂ MBA ଡିଗ୍ରୀ ଉପଲବ୍ଧ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ପ୍ରବେଶର ନିୟମ ଭିନ୍ନ ଭିନ୍ନ। ବିଜ୍ଞାନ, ଟେକ୍ନୋଲୋଜି, ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀମାନେ ଏହି କୋର୍ସରେ ନାମ ଲେଖାଇ ପାରିବା ପାଇଁ ଆବେଦନ କରିପାରିବେ। ଏଥିପାଇଁ 50%ରୁ ଅଧିକ ନମ୍ବର ରଖିଥିବା ଆବଶ୍ୟକ। ଏହି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପୂର୍ବରୁ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ତେବେ ଏହି ଦିଗରେ କ'ଣ ସବୁ ରହିଛି ପାଠ୍ୟକ୍ରମ, ଆସନ୍ତୁ ଜାଣିନେବା। ଜାହାଜ ସମ୍ବନ୍ଧୀୟ ଆଇନ, ସାମୁଦ୍ରିକ ପରିବହନ, ଆନ୍ତର୍ଜାତୀୟ ବାଣିଜ୍ୟ ବ୍ୟବସାୟ, ମ୍ୟାନେଜେରିଆଲ ଇକୋନୋମିକ୍ସ, ପୋର୍ଟ ମ୍ୟାନେଜମେଣ୍ଟ, ମାରିଟାଇମ୍ ଇକୋନୋମିକ୍ସ, ମେରାଇନ୍ ଇନ୍ସୁରାନ୍ସ ଆଦି ବିଷୟରେ ଶିକ୍ଷାଦାନ କରାଯାଏ। ବିଷୟଗତ ଜ୍ଞାନ ସହ ପ୍ରୟୋଗାତ୍ମକ କାର୍ଯ୍ୟ ଓ ପରିଚାଳନାଗତ ଦକ୍ଷତା ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥାଏ। ଇଂରାଜୀରେ ଉଭୟ ଲିଖନ ଓ କଥନ ଦକ୍ଷତା ଥିବା ଜରୁରୀ। ଏବେ ଚାଲନ୍ତୁ ଜାଣିନେବା ଏହି ଦିଗରେ କ'ଣ ସବୁ ରହିଛି ନିଯୁକ୍ତି ସୁଯୋଗ। ସିପିଂ ଆଣ୍ଡ ପୋର୍ଟ ମ୍ୟାନେଜମେଣ୍ଟ କୋର୍ସ ସରିବା ପରେ ବିଭିନ୍ନ ସରକାରୀ ଓ ବେସରକାରୀ ଜାହାଜ କମ୍ପାନୀରେ ଚାକିରି ପାଇଁ ଆବେଦନ କରିପାରିବେ। ରେଳବାଇ, ପ୍ରତିରକ୍ଷା ବିଭାଗ, ସିପିଂ କର୍ପୋରେସନ, ବିଭିନ୍ନ ଦ୍ରବ୍ୟ ଉତ୍ପାଦନକାରୀ ସଂସ୍ଥା, ଦ୍ରବ୍ୟ ଆମଦାନକାରୀ ଓ ରପ୍ତାନିକାରୀ ଏଜେନ୍ସି ନିଯୁକ୍ତି ସୁଯୋଗ ଦେଇଥାନ୍ତି। ଏବେ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ ଯେ ସିପିଂ ଆଣ୍ଡ ପୋର୍ଟ ମ୍ୟାନେଜମେଣ୍ଟରେ କ୍ୟାରିୟର କଲେ ଆମକୁ କେତେ ଟଙ୍କା ବେତନ ମିଳିବ। ତ ସିପିଂ ଆଣ୍ଡ ପୋର୍ଟ ମ୍ୟାନେଜମେଣ୍ଟରେ କ୍ୟାରିୟର କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ବାର୍ଷିକ 1.5 ଲକ୍ଷ ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେତନ ପାଇପାରିବେ। ଅଭିଜ୍ଞ ଓ ଦକ୍ଷ କର୍ମଚାରୀଙ୍କୁ ମୋଟା ଅଙ୍କର ବେତନ ମଧ୍ୟ ଦେଇଥାନ୍ତି। ଏହା ବ୍ୟତୀତ କେତେକ କମ୍ପାନୀ କର୍ମଚାରୀମାନଙ୍କ ପାଇଁ ମାଗଣାରେ ଘର ଭଡ଼ା, ଚିକିତ୍ସା ସୁବିଧା, ଅତିରିକ୍ତ ଖର୍ଚ୍ଚ ସୁବିଧା ପ୍ରଦାନ କରିଥାନ୍ତି। ଏ ଥିଲା ସିପିଂ ଆଣ୍ଡ ପୋର୍ଟ ମ୍ୟାନେଜମେଣ୍ଟ ସମ୍ପର୍କରେ ଡିଟେଲ ଆଲୋଚନା। ଆଗକୁ ଏଭଳି କ୍ୟାରିୟର ସମ୍ପର୍କିତ ସମସ୍ତ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।